ଆଜିର ଶିକ୍ଷା କେଉଁ ପନିପରିବାକୁ ଇଂରାଜୀରେ କ'ଣ କହିବା? ଟମାଟୋକୁ ଟମାଟୋ କହିବା। ବ୍ରିଞ୍ଜାଲ ମାନେ ବାଇଗଣ। ପଟାଟୋ ମାନେ ଆଳୁ। କ୍ୟାବେଜ ମାନେ ବନ୍ଧାକୋବି। କଲିଫ୍ଲାୱାର ମାନେ ଫୁଲକୋବି। କୁକୁମ୍ବର ମାନେ କାକୁଡ଼ି। କ୍ୟାରଟ୍ ମାନେ ଗାଜର। ପିସ୍ ମାନେ ମଟର। ଅନିଅନ୍ ମାନେ ପିଆଜ। ଲେଡିସ୍ ଫିଙ୍ଗର ମାନେ ଭେଣ୍ଡି। ବଟଲ ଗାର୍ଡ ମାନେ ଲାଉ। କ୍ୟାପ୍ସିକମ୍ ମାନେ ଶିମଳା ମରିଚ। ବିଟର ଗାର୍ଡ ମାନେ କଲରା। ରେଡିସ୍ ମାନେ ମୂଳା। ପମ୍ପକିନ୍ ମାନେ ବୋଇତାଳୁ। ଆଜି ପାଇଁ ଏତିକି ପିଲେ। ପରବର୍ତ୍ତୀ ଭିଡ଼ିଓରେ ଫଳମୂଳକୁ ଇଂରାଜୀରେ କ'ଣ କହିବା ଶିଖିବା। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଥ୍ୟାଙ୍କ ୟୁ।